ଯେବେ ବି ଆପଣମାନେ ଆସିଥିବେ ବୈଶିଙ୍ଗାରୁ ମାଣତ୍ରୀ ରୋଡ଼ରେ, ଆପଣମାନଙ୍କୁ ଡାହାଣ ପାର୍ଶ୍ୱରେ ଦେଖିବାକୁ ପଡ଼ିଥାଏ ମା ଦୁଧିଆ ବାଡ଼ମାଙ୍କ ମନ୍ଦିର। ଆଉ କଥାରେ ଅଛି, ମାଆଙ୍କୁ ଡାକିକି ଯିଏ ଯାଏ ନା, କେବେ କୌଣସି କାମ ତାଙ୍କର ଫେଲ୍ ଯାଏନି। ଦିନକର କଥା, ରମେଶ ଏବଂ ସୁରେଶ ଦୁଇ ସାଙ୍ଗ ଥିଲେ ଏବଂ ବହୁତ ଭଲ ବନ୍ଧୁ ଥିଲେ। ସେମାନେ ଦୁଇ ଜଣ ମିଶି ମୟୂରଭଞ୍ଜରୁ ଥିବା ବଡ଼ସାହି ବ୍ଲକକୁ କିଛି କାମ ପାଇଁ ସେମାନେ ଆସିଥାନ୍ତି ଏବଂ ସେମାନଙ୍କର ଫେରୁ ଫେରୁ ରାତି 10:30 ହେଇଯାଇଥାଏ। ସେମାନେ କ୍ଷୀରିପଦା ଜଙ୍ଗଲ ମଝିରେ ତାଙ୍କ ଗାଡ଼ିଟି ହଠାତ୍ କ'ଣ ହେଇଗଲା ଯେ ଗାଡ଼ିଟି ଷ୍ଟାର୍ଟ ବନ୍ଦ ହେଇଗଲା। ସେମାନେ ଖୋଲି ଦେଖିଲା ବେଳକୁ ଇଞ୍ଜିନ୍ ଗରମ ହେଇଯାଇଛି। ସୁରେଶ କହିଲା, "ଆରେ, କ'ଣ କରିବା ଭାଇ? ଆମକୁ ଏତେ ରାତିରେ ଚାଲିକି ଯିବା ପାଇଁ ପଡ଼ିବ।" ସେମାନେ ଦୁଇ ଜଣ ଚାଲି ଚାଲି ବୈଶିଙ୍ଗା ଟାଉନ୍ ଆଡ଼କୁ ଚାଲିଥାନ୍ତି। କ୍ଷୀରିପଦା ଜଙ୍ଗଲ ମଝି ହୋଇଯାଇଥାନ୍ତି। ସେହି ସମୟରେ ସୁରେଶ କହିଲା, "ଆରେ ରମେଶ, କିଏ ଗୋଟେ ପଛରୁ ଯିବା ପରି ଶୁଭୁଛି।" ସେହି ସମୟରେ ରମେଶ କହିଲା, "ଆରେ ନା ନା, ତୁ କିଛି ବିଶ୍ୱାସ କରନି। ଆରେ, ମାଆଙ୍କ ମନ୍ଦିର ଅଛି, ଆଉ କିଛି ବାଟ ଗଲା ପରେ ପଡ଼ିବ। ମାଆଙ୍କୁ ଟିକେ ଜୁହାର ହେଇ ଆମେ ପଳେଇ ଯିବା।" ସେହି ସମୟରେ ସେମାନେ ଦେଖିବାକୁ ପାଇଲେ ମା ଦୁଧିଆ ବଡ଼ମାଙ୍କ ମନ୍ଦିର। ରମେଶ କହିଲା, "ଚା ଯିବା, ମନ୍ଦିର ଟିକେ ନମସ୍କାର କରି ପଳେଇବା।" ମନ୍ଦିର ପାଖକୁ ଯାଉ ଯାଉ ସେମାନେ ଏମିତି କିଛି ଦୃଶ୍ୟ ଦେଖିଲେ ଯାହାକି ତାଙ୍କ ଲୋମ ଟାଙ୍କୁରି ଉଠିଲା। ମାଆଙ୍କ ମନ୍ଦିର ପୁରା ଲାଇଟ୍ରେ ପରିପୂର୍ଣ୍ଣ ହୋଇଥାଏ। ସେହି ସମୟରେ ରମେଶ କହିଲା, "ଆରେ ସୁରେଶ, ଟିକେ ମାଆଙ୍କୁ ମୁଣ୍ଡିଆ ମାରିଦେ।" ସେହି ସମୟରେ ରମେଶ ଜୁହାର କଲା। ସୁରେଶ କହିଲା, "ଆରେ ନା ନା, ଏସବୁ ପୁରୁଣା କଥା, ଏସବୁରେ କିଏ ବିଶ୍ୱାସ କରେ? ଚାଲ ଚାଲ, ଆଗକୁ ଯିବା।" ସେମାନେ କିଛି ବାଟ ଗଲା ପରେ ହଠାତ୍ ପବନ ବର୍ଷାରେ ପୁରା ଜଙ୍ଗଲ ଯେମିତି ଗଛ ପତ୍ର ଭାଙ୍ଗି ଯାଇଥାଏ, ସେମିତି ଭାବରେ ତାଙ୍କ ଆଡ଼କୁ ଗଛ ପଡ଼ୁଥାଏ। ସେହି ସମୟରେ ରମେଶ କହିଲା, "ଆରେ ସୁରେଶ, ମୁଁ ତୋତେ କହୁଛି ନା, ମାଆଙ୍କୁ ଟିକେ ଜୁହାର ହେଇପଡ଼। ଆଜି ତୁ ଏଇସବୁ ହେଜ୍ଞାନ ପାଇଁ ଆଜି ଆମକୁ ଏତେ ବଡ଼ ଦଣ୍ଡ ଭୋଗିବାକୁ ପଡ଼ୁଛି।" ସେହି ସମୟରେ ସୁରେଶ କହିଲା, "ଆରେ ଭାଇ, ମୋର ଭୁଲ ହେଇଯାଇଛି। ଚା ଚା, ମାଆଙ୍କ ମନ୍ଦିରକୁ ଚା।" ସାଙ୍ଗେ ସାଙ୍ଗେ ମନ୍ଦିରକୁ ଆସି ସୁରେଶ ମାଆଙ୍କୁ ଭୁଲ ମାଗିଲା। କହିଲା, "ମା, ମୋର ଯାହା ହେଇଛି ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।" ସେଇଠାରେ ସେମାନେ ମାଆଙ୍କୁ କ୍ଷମା ମାଗି ପୁଣି ରାସ୍ତା ମଝିକୁ ଆସିଲେ ଏବଂ ହାତ ମାରି ଗୋଟେ ଗାଡ଼ିକୁ ଅଟକେଇଲେ। ଆଉ ସେ ଗାଡ଼ି ମଧ୍ୟ ତାଙ୍କୁ ଦେଖି ଠିଆ ହେଲା। ଆଉ ସେ ଦୁଇ ବନ୍ଧୁକୁ ସେ ନେଇ ବୈଶିଙ୍ଗା ଟାଉନ୍ ପାଖରେ ଛାଡ଼ିଦେଲା ଏବଂ ଦୁଇ ବନ୍ଧୁ ସେଠାରେ ଲିଫ୍ଟ ମାଗି ବାଲେଶ୍ୱର ଚାଲିଗଲେ। ସାଙ୍ଗମାନେ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ରହିଲୁ, ଦେଖା ହେବ ଆଉ ଏକ ନୂଆ କାହାଣୀରେ।